କେମିତି ରିଲେସ ପିଲା ପିଲା ନାଚ କେମିତି କି ପଡ଼ିଲେ ଆମେ କହିଲେ ଥର୍ମୋଡାଇନାମିକ୍ସରେ ଥର୍ମୋଡାଇନାମିକ୍ସ ବୋଲେ କ'ଣ ହିଟ୍ ଇଞ୍ଜିନ୍ କହିଲେ ହିଟ୍ ଇଞ୍ଜିନ୍ ଆଉ କରେଣ୍ଟ ଚାପ୍ଟର କ'ଣ ପଡ଼ିଲେ କରେଣ୍ଟ ପଡ଼ିଲେ ପଢ଼ିଲେ କହୁଥିଲେ ଫିଜିକ୍ସରେ ପଢ଼ିଲେ ବିଜୁଳି ପଢ଼ିଲେ କହୁନି ଫିଜିକ୍ସରେ ପଢ଼ିଲେ କିନ୍ତୁ ଲାଗିଲା କାମ କେଉଁଠି ଲାଗିଲା କେଉଁଠି ଲାଗିଲା ପ୍ଲାଣ୍ଟରେ ଲାଗିଲା କେଉଁଠି ପ୍ଲାଣ୍ଟ ପ୍ଲାଣ୍ଟରେ ଲାଗିଲା ତାପରେ ଟେକ୍ନୋଲୋଜି ପ୍ଲାଣ୍ଟରେ ବି ଲାଗିଲା ପିଲାମାନେ ଅଲ୍ ଆବାଉଟ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଫ୍ ଦ ଫିଜିକ୍ସ ନେକ୍ସଟ୍ କ୍ଲାସ୍